ମା ମଧୁବାବୁ ଜଣେ ମହାନ ଲୋକ ନା। ତାଙ୍କ ବିଷୟରେ ସ୍କୁଲରେ ବହୁତ କଥା ରହିଛି। ଆଉ ଯେତେବେଳେ ଉତ୍କଳ ଦିବସ ପଡ଼େ ତାଙ୍କ ଫଟୋ ଦେଇ ପୂଜା କରାଯାଏ। ଆଉ ଯେତେବେଳେ ତାଙ୍କ ଜନ୍ମଦିନ ପଡ଼େ ତାହା ମଧ୍ୟ ପୂଜା କରାଯାଏ। ଆଉ ଯେତେବେଳେ ତାଙ୍କ ବିଷୟରେ ମଧ୍ୟ ବହୁତ ବିଷୟମାନ ଆମ ଶ୍ରେଣୀରେ ପଢ଼ାଯାଏ। ଯେମିତି ତୃତୀୟ ଶ୍ରେଣୀରେ ତୁମ ପରି ଛୋଟ ପିଲାଟିଏ, ଏସବୁ ବିଷୟ। ଆଉ ମଧ୍ୟ ମଧୁବାବୁଙ୍କ ଅନେକ କାହାଣୀ ମଧ୍ୟ ରହିଛି, ଯେମିତିକି ହଜିଲା ଦିନର କଥା। ତ ମଧୁବାବୁ ନିଶ୍ଚିତ ଭାବରେ ଜଣେ ମହାନ ଲୋକ ଥିଲେ। ସେ ଜଣେ ଓକିଲ ମଧ୍ୟ ଥିଲେ। ତାଙ୍କ ବିଷୟରେ ଆଉ କ'ଣ ଜାଣିଛ ଟିକେ କହିବେ? ଆରେ ହଁ, ମଧୁବାବୁ ଜଣେ ସ୍ୱାଭିମାନୀ ଓଡ଼ିଆ ଥିଲେ। ଓଡ଼ିଆ ଜାତିର ମଉଡ଼ମଣି ଭାବରେ ସେ ଜଣେ ସ୍ୱାଭିମାନୀ ପୁରୁଷ ଥିଲେ। ତାଙ୍କର ପ୍ରଚେଷ୍ଟାରେ ଓଡ଼ିଆ ଭାଷାର ଏକତ୍ରିତ କରିବା ପାଇଁ ବହୁତ ସଂଗ୍ରାମ ମଧ୍ୟ କରିଛନ୍ତି। ଉତ୍କଳ ସମ୍ମିଳନୀର ସେ ଜଣେ ପୁରୋଧା ନେତା ଭାବରେ ପରିଚିତ। ତ ତାଙ୍କ ବିଷୟରେ ଗୋଟେ ଗପ ରହିଛି। ଯେତେବେଳେ ସେ ବାରିଷ୍ଟର ଓକିଲ ହୋଇ ଆସିଲେ, ସେତେବେଳେ ଗୋଟେ ବୁଢ଼ୀ ଲୋକଟିଏ ବିଷୟରେ ତାଙ୍କ ବିଷୟରେ ଗୋଟେ ଗପ ରହିଛି। ସେଇ ଗପଟିଏ କହୁଛି ଶୁଣ। ଗୋଟେ ବୁଢ଼ୀ ଲୋକ ଥିଲା। ତାର ଗୋଟେ ଭଲ ଜମି ଥିଲା, ଯେଉଁଥିରେ କି ସେ ବହୁତ ପ୍ରକାରର ଫସଲ, ପନିପରିବା, ଧାନ ଚାଷ ଏସବୁ କରିଥାଏ। କିନ୍ତୁ ଗାଁର କିଛି ଦୁଷ୍ଟ ଲୋକ ସେଇ ଜମିଟିକୁ ନେବା ପାଇଁ ବସିଥିଲେ। ତ ସେମାନେ କ'ଣ କଲେ ନା, ବୁଢ଼ୀର ଯେହେତୁ କେହି ନଥିଲେ, ତ ବଳ ବୟସ କଲାଣି, ତ ଫଳରେ ସେଇ ଜମିଟିକୁ ସେମାନେ ଅକ୍ତିଆର କଲେ। ତ ଫଳରେ କ'ଣ ହେଲା ନା, ଏଇ ବୁଢ଼ୀ ମକଦ୍ଦମା କରିଲା ସେଇ ଜମିଟିକୁ ପାଇବା ପାଇଁ। ତ ବୁଢ଼ୀ ମକଦ୍ଦମା ପାଇଁ ଗଲା। ଯେତେବେଳେ ଗଲା, ସେ ବହୁତ ଓକିଲଙ୍କ ପାଖକୁ ଗଲା, କିନ୍ତୁ କେହି ତାର କେସ୍କୁ ରଖିଲେ ନାହିଁ। ତ ଯେତେବେଳେ ସେ ପହଞ୍ଚିଲା ମଧୁବାବୁଙ୍କ ପାଖରେ, ମଧୁବାବୁ ତାକୁ କହିଲେ, ତ ବୁଢ଼ୀ ମାଉସୀ, ଯଦି ସେ ଜମିଟିକୁ ତୁମକୁ ସେମାନେ ଦେଉନାହାନ୍ତି, ତେବେ ତୁମେ ଗୋଟେ କାମ କରିବ। ତୁମେ ଯିବ ସେ ଜମିରେ ଗୋଟିଏ ଖାତଟିଏ କରିଦେବ। ତ ଏ କଥା ବୁଢ଼ୀ ଶୁଣି ମଧୁବାବୁଙ୍କ କଥା କିଛି ବୁଝିପାରିଲା ନାହିଁ। ଆରେ ଜମିଟିକୁ ପାଇବା ପାଇଁ କ'ଣ ବାଟ ଉପାୟ ନ କହି ଏ କ'ଣ ଗୋଟେ ଖାତ ଖୋଳିବାକୁ କହିଲାଣି। ହଉ ଦେଖି କହିଛି ତ। ଆଉ ବୁଢ଼ୀ ଗଲା, ବିଶ୍ୱାସ ଥିଲା ମଧୁବାବୁଙ୍କ ଉପରେ, ତ ସେଥିପାଇଁ ସେ ଯାଇ ଗୋଟେ ଖାତଟିଏ ଖୋଳିଦେଲା। ତ ଖାତଟିଏ ଖୋଳିଦେବା ଫଳରେ ତ କିଛି ଜାଣି ଦେଖିଲା ମଧୁବାବୁ କିଛି ଦିନ ପରେ ଆସିଲେ, ପରଦିନ ଆସିଲେ। ତ ଆସିବା ଭିତରେ ଘୋଡ଼ା ଧରି ଆସୁଥିଲେ। ଆସିବା ପରେ ସେଇ ଖାତ ଜାଗାରେ ଜାଣିକରି ଘୋଡ଼ାଟିକୁ ଟିକେ ପକାଇଦେଲେ। ଘୋଡ଼ାଟି ପଡ଼ିଯିବା ଫଳରେ ଘୋଡ଼ାର ଗୋଡ଼ ଜଖମ ହୋଇଗଲା। ତ ମଧୁବାବୁ କହିଲେ, ଏ ଜମି କାହାର? ତ ଏତିକି ବେଳେ ସେଇ ଯେଉଁ ଲୋକ ଦୁଇ ଜଣ ସେ ଜମିଟିକୁ ଅକ୍ତିଆର କରୁଥିଲେ, ସେ ଦୁଷ୍ଟ ଲୋକ 2 ଜଣ ଆସି କହିଲେ, ଏ ଜମିଟି ହେଉଛି ଆଜ୍ଞା ସେଇ ବୁଢ଼ୀର। ସେ ବୁଢ଼ୀ ହେଉଛି ଏ ଜମିର ମାଲିକ। ଆଉ ଏତିକି ବେଳେ ବୁଢ଼ୀ ଆସି ତାଳି ମାରି ମଧୁବାବୁଙ୍କ ସାବାସୀ ଜଣାଇଲା। ଆଉ ମଧୁବାବୁଙ୍କୁ କହିଲା ଯେ ବାଃ ବାଃ ତୋର ଓକିଲ, ତୁ ଆଜି ମୋ ସମ୍ମାନ ରଖିଦେଲୁ, ମୋ ଜମିଟିକୁ ଫେରାଇ ଦେଲୁ, ବାଃ। ଆଉ ଏହା ଥିଲା ହିଁ ମଧୁବାବୁଙ୍କର ସେଇ ଚତୁରପଣିଆ। ଜଣେ ବାରିଷ୍ଟର ଭାବରେ, ଜଣେ ଓକିଲ ଭାବରେ, ପ୍ରଥମ ଓଡ଼ିଆ ଭାବରେ ଜଣେ ସେ ମହାନ ପୁରୁଷ। ସେଇ ମହାନ ପୁରୁଷକୁ ଆଜି ଓଡ଼ିଶାର ପ୍ରତ୍ୟେକ ହୃଦୟରେ ଘର କରି ରହିଛନ୍ତି ସେଇ ମହାନ ଓଡ଼ିଆ। ଏ ହେଉଛି ସେଇ ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ଏଇ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ଏଇ ସତରେ ମା ମଧୁବାବୁ ଜଣେ ମହାନ ଲୋକ ଥିଲେ। ତାଙ୍କୁ ଓଡ଼ିଆ ଜାତି ଚିରଦିନ ପାଇଁ ମନେ ରଖିବ ନିଶ୍ଚିତ। ଆଉ ସେଇ ମଧୁବାବୁଙ୍କୁ ଓଡ଼ିଆ ଜାତି କେବେ ବି ଭୁଲି ପାରିବନି। ସେ ଛୋଟବେଳୁ ତାଙ୍କ ପ୍ରତିଭା ଦେଖାଇ ଦେଇଥିଲେ। ଯେମିତିକି ଛୋଟବେଳୁ ସେ ଗାଁ ଦାଣ୍ଡକୁ ସମତୁଲ କରି ଗୁରୁଜୀଙ୍କ କଥା ଭଲ ମାନି ଗୁରୁଜୀଙ୍କ ଆଗରେ ଗୋଟେ ମହାନ ପ୍ରତିଭାର ପରିଚୟ ସେ ଦେଖାଇ ଦେଇଥିଲେ। ତେଣୁ ଯେମିତିକି ଛୋଟ ଫୁଲଟିର ବାସ ପରି ଏ ଛୋଟବେଳୁ ମହକରେ ସାରା ଦେଶକୁ ମହକେଇ ଦେଇଥିଲେ। ଆହୁରି ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଏକତା ପାଇଁ ମଧ୍ୟ ସେ ବହୁତ କାମ କରିଛନ୍ତି। କିଭଳି ଭାବରେ ଓଡ଼ିଆ ଭାଷାର ସ୍ୱାଭିମାନ ବୃଦ୍ଧି ହେବ, ସେ ଦିଗରେ ମଧ୍ୟ ସେ ବହୁତ କାମ କରିଛନ୍ତି ରେ। ବୁଝିଲୁ ଚିଣ୍ଟୁ? ହଁ, ସେ ଦିଗରେ ବି ସେ ବହୁତ କାମ କରିଛନ୍ତି। ଓଡ଼ିଆ ଭାଷାର ଭାଷୀର ଲୋକମାନେ କିଭଳି ଏକଜୁଟ ହେଇକି ରହିବେ,
କିଭଳି ଅଖଣ୍ଡ ଓଡ଼ିଶା ଗଠନ ହେବ ସେ ଦିଗରେ ବି ସେ ଉତ୍କଳ ଗୌରବ ମଧୁସୂଦନ ଦାସ ବହୁତ କାମ କରିଛନ୍ତି। ଉତ୍କଳ ସମ୍ମିଳନୀର ବହୁ ନେତୃତ୍ୱ ନେଇ ସେ ଓଡ଼ିଆ ଭାଷାର ମର୍ଯ୍ୟାଦା ରକ୍ଷା କରିବା ସହିତ ଏବଂ ସମଗ୍ର ଓଡ଼ିଶାକୁ କିଭଳି ଭାବରେ ସୁରକ୍ଷା ଦେବେ ସମଗ୍ର ଦିଗରେ ସେ ତାଙ୍କର ଜୀବନକୁ ଉତ୍ସର୍ଗ ମହାନ ହୋଇଯାଇଛନ୍ତି। ଆରେ ଶୁଣିଲୁ ତ ମଧୁବାବୁଙ୍କ ବିଷୟରେ ଏତେ ସବୁ କଥା। ମଧୁବାବୁ ଜଣେ ମହାନ ଲୋକ ଥିଲେ, ତେଣୁ ମନ ଧ୍ୟାନ ଦେଇ ସେସବୁ ଶୁଣିଲୁ ଆଉ ତାକୁ ମନେ ରଖିବୁ। ଆଗକୁ ଜୀବନରେ କାମରେ ଲଗେଇବୁ। କାମରେ ଲଗେଇଲେ ତୁ ମଧ୍ୟ ଦିନେ ସେଇଭଳି ଗୋଟେ ବଡ଼ ମଣିଷ ହେଇପାରିବୁ। ହଁ ସାଙ୍ଗମାନେ, ଆମେ ଚାଲ ମଧୁବାବୁଙ୍କ ପରି ଜଣେ ଭଲ ମଣିଷ ହେବା। ମଧୁବାବୁଙ୍କ ଠାରୁ ଏଇ ଶିକ୍ଷା କରିବା। ତେଣୁ ଆପଣ ଦେଖୁଥିଲେ ଚିଣ୍ଟୁ କାର୍ଟୁନ୍, ତ ସେଥିପାଇଁ ଯଦି ଭଲ ଲାଗିଥିବ ତେବେ ସବସ୍କ୍ରାଇବ୍ କରିଦେବେ।